ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି ତ? ଯଦି କରିନାହାନ୍ତି ତେବେ ଶୀଘ୍ର କରିନିଅନ୍ତୁ। ଆସିଛି ଆୟକର ରିଟର୍ଣ୍ଣ ଦାଖଲର ଶେଷ ସମୟ ସୀମା ତାରିଖ। ଏହି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ହେବ, ନହେଲେ ଦେବାକୁ ହେବ ଜରିମାନା। କେଉଁ ଦିନ ଦାଖଲ କରିବାର ଶେଷ ତାରିଖ ଜାଣିନିଅନ୍ତୁ। 2023-24 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଅର୍ଥାତ୍ ଆଇଟିଆର୍ ଦାଖଲ କରିବାକୁ ହେବ। ଏହି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆୟକର ରିଟର୍ଣ୍ଣ ଦାଖଲ ନକଲେ ଦେବାକୁ ହେବ ଜରିମାନା। ଶେଷ ସମୟସୀମାକୁ ନଜରରେ ରଖି ଏହାରି ଭିତରେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେବେ ଇ ଫାଇଲିଂ ପୋର୍ଟାଲରେ ସମ୍ପ୍ରତି ଦେଖାଦେଇଥିବା ବୈଷୟିକ ସମସ୍ୟା ଏବେ କରଦାତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେଣୁ କେନ୍ଦ୍ର ସରକାର ଚଳିତ ଥର ରିଟର୍ଣ୍ଣ ଦାଖଲର ଶେଷ ସମୟସୀମା ବୃଦ୍ଧି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ବିଭାଗର ୱେବ୍ସାଇଟ୍ ଅନୁଯାୟୀ ଜୁଲାଇ 14 ପର୍ଯ୍ୟନ୍ତ 2.7 କୋଟିରୁ ଅଧିକ କରଦାତା ଆଇଟିଆର୍ ଦାଖଲ କରିଛନ୍ତି, ଯାହା ଗତବର୍ଷର ସମାନ ଅବଧିରେ ଦାଖଲ କରାଯାଇଥିବା ରିଟର୍ଣ୍ଣ ତୁଳନାରେ 13% ଅଧିକ। ସାଧାରଣତଃ ଅଧିକାଂଶ ଟିକସଦାତା ଜୁଲାଇରେ ସେମାନଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିଥାନ୍ତି। ବିଶେଷ କରି ବେତନଧାରୀମାନେ ପ୍ରତିବର୍ଷ ଜୁନ୍ ଶେଷରେ ସେମାନଙ୍କର ନିଯୁକ୍ତିଦାତାଙ୍କଠାରୁ ଫର୍ମ 16 ଗ୍ରହଣ କରିଥାନ୍ତି, ଯାହା ଟିକସ ଦାଖଲ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବା କାଗଜପତ୍ର। ଅପରପକ୍ଷେ ଇ ଫାଇଲିଂ ପୋର୍ଟାଲରେ ବୈଷୟିକ ସମସ୍ୟା ଯୋଗୁଁ କରଦାତା 26AS ବା TIS ଫର୍ମ ଉପଲବ୍ଧ କରିପାରୁନାହାନ୍ତି। ଏହା ପ୍ରଥମ ଘଟଣା ନୁହେଁ ଯେ ଟିକସଦାତାଙ୍କଠାରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ବିଗତ ବର୍ଷଗୁଡ଼ିକରେ ମଧ୍ୟ ବୈଷୟିକ ତ୍ରୁଟି ଯୋଗୁଁ ଟିକସ ଦାଖଲରେ ବିଳମ୍ବ ଘଟିଥିଲା। ତେବେ ଜୁଲାଇ 31 ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ। ଟିକସଦାତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଳମ୍ବିତ ଆୟକର ଦାଖଲ କରିପାରିବେ। ଏବେ ଜୁଲାଇ 31 ଧାର୍ଯ୍ୟ ତାରିଖ ପାଖେଇ ଆସୁଥିବାରୁ ରିଟର୍ଣ୍ଣ ଦାଖଲ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ମୁଁ ସ୍ୱପ୍ନା, ଖୁବ୍ ଶୀଘ୍ର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।